Good morning. ଆପଣମାନେ ସମସ୍ତେ ଭଲରେ ଥିବେ, ମୋତେ ଯାହା ଲାଗୁଛି। ଆଉ ଆଜି ଆମେ ଆସି ପହଞ୍ଚେ ଯାଜପୁର ଜିଲ୍ଲାର ମା ବିରଜାଙ୍କ ପୀଠରେ, ଯେଉଁଠିକି ମା ଏଠିକାର ଅଧିଷ୍ଠାତ୍ରୀ ଦେବୀ। ଆଉ ପୁରାଣ ତଥ୍ୟ ଅନୁଯାୟୀ ମାଙ୍କର ଏଠି ନାଭି, ଯେତେବେଳେ ମା ସତୀଙ୍କ ଶରୀରକୁ ଖଣ୍ଡିତ କରାଯାଇଥିଲା ସୁଦର୍ଶନଙ୍କ ଦ୍ୱାରା, ସେତେବେଳେ ମା ସତୀଙ୍କର ନାଭି ଏଠାରେ ପଡ଼ିଥିଲା ବୋଲି ମାନ୍ୟତା ରହିଛି। ଏଠି ନାଭି ଗୟା ନାମରେ ଗୋଟେ ମନ୍ଦିର ଭିତରେ ଗୋଟେ ସ୍ଥାନ ଅଛି, ଯେଉଁଠିକି ଲୋକମାନେ ପିଣ୍ଡଦାନ କରନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା, ଚତୁଃପାର୍ଶ୍ୱ। ଏଇଟା ପଛପଟେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ମୁଁ ଠିଆ ହେଇଛି। ଏପଟେ ଏଇ ସାଇଡ଼୍ରେ, ଏଇଟା ଫ୍ରଣ୍ଟ ସାଇଡ଼୍, ସେ ଲୋକମାନେ ସେଠାରେ ପିଣ୍ଡଦାନ କରନ୍ତି। ଆଣ୍ଡ ଏଠି 108 ଯେ ଶିବଲିଙ୍ଗଙ୍କ ମନ୍ଦିର ମଧ୍ୟ ରହିଛି। ମାଙ୍କର, ମା ଏଠାରେ ବହୁତ ପୁରାତନ କାଳରୁ ଏଠାରେ ଏଠିକାର ଅଧିଷ୍ଠାତ୍ରୀ ହେଇ ରହିଛନ୍ତି। ଏଇଟା ଆପଣ ଦେଖୁଥିବେ, ଏଇଠି ଗୋଟେ ଶିବଲିଙ୍ଗ ଅଛି। ଏମିତି ବହୁତ ସାରା ଶିବଲିଙ୍ଗ ମଧ୍ୟ ଚତୁଃପାର୍ଶ୍ୱରେ ବିରାଜିତ ଅଛନ୍ତି। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଯେ ଭିଡ଼ିଓରେ ଆପଣ ଦେଖୁଥିବେ ଯେ ଏଇଟା ପୁରାତନ ମନ୍ଦିର, କଳାପଥର। ତାକୁ ଏମିତି ବିଭିନ୍ନ ମନ୍ଦିର ଭାଙ୍ଗିବା ଭିତରେ ମାଙ୍କ ମନ୍ଦିର ମଧ୍ୟ ଭଗ୍ନ କରିଥିଲା। ଏଇଟା ପୁରାତନ ମନ୍ଦିର, ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଏବେ ନୂଆ ମନ୍ଦିର, ସେପଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ଆପଣ ଦେଖନ୍ତୁ, ଏଇଟା 108 ଶିବଲିଙ୍ଗଙ୍କର। ଏଠି 108 ଶିବଲିଙ୍ଗ ତା ଭିତରେ ପ୍ରତିଷ୍ଠା। ଏଥିରେ ଭିଡ଼ିଓ ଫଟୋ କରିବା ଭିତରେ ଯାଇ ମନା ଅଛି ବୋଲି ମୁଁ। ଏଇଟା ଦେଖିପାରୁଥିବେ ଆପଣ, ସାମ୍ନା ପଟ ଆମେ ଯାଉଛେ। ଏଇଟା ମାଙ୍କ ମନ୍ଦିରର ଆଗ ସାଇଡ଼କୁ ଆମେ ଆସିଛେ। ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଏଇଟା ପରିଚାଳନା କକ୍ଷ ମନ୍ଦିରର। ଏଇଠି ଲୋକମାନେ ତାଙ୍କର ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି ଏବଂ ଏହା ମନ୍ଦିର ଭିତରେ ନାଭି ଗୟା ତାର ଭିତରେ ବିସର୍ଜନ କରାଯାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ବଟବୃକ୍ଷ ତଳେ ଲୋକମାନେ ବସିକି ଟିକେ ରିଲାକ୍ସ କରୁଛନ୍ତି। ଆଉ ଏଇଟା ମନ୍ଦିରର ନୀଳଚକ୍ର। ଏଇଟା ମୁଖଶାଳା, ମନ୍ଦିରର ମେନ୍ ମୁଖଶାଳା। ଏଇଠି ଭୋଗ, ଫୁଲ ଦୋକାନ ଏସବୁ ଏଇ ସାଇଡ଼ରେ ରହିଛି। ଏଇଟା ଦେଖନ୍ତୁ, ମାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଏଇଟା ମାଙ୍କ ରଥ। ମା ଏଠି ରଥରେ ଯାଆନ୍ତି ବୁଲିବାକୁ। ଏଇଟା ଦେଖନ୍ତୁ ମନ୍ଦିର, ଏଇଟା ବାହାର ପଟୁ ମନ୍ଦିରର ପୁରା ଭିୟୁଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଙ୍କର ରଥ ଏଇଟା, ଦାଣ୍ଡ ତାଙ୍କ ସାମ୍ନାରେ। ଏଇଟା ବାହାର ସାଇଡ଼୍। ଆମେ ଏବେ ଆସି ପହଞ୍ଚିଗଲେ। ଏଇଠି ପିଣ୍ଡଦାନ କରାଯାଏ, ମାନ୍ୟତା ରହିଛି। ଏଇଟା ଦେଖନ୍ତୁ, ଏଇଟା ବୈତରଣୀ କୂଳରେ। ଏଠି ଲୋକମାନେ ଆସନ୍ତି, ତାଙ୍କର ଅସ୍ଥି, ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରିବାକୁ ଆସନ୍ତି। ଏବଂ ଏବେ ଏଇଟା ନୂଆ କାର୍ଯ୍ୟ କାମ ହେଇଯାଇଛି, ଆଗରୁ ଏସବୁ କିଛି ନଥିଲା। ଗଭର୍ଣ୍ଣମେଣ୍ଟ ଏସବୁ ଏଇଟା ପୁରା ସୁନ୍ଦର ଭାବରେ ପାହାଞ୍ଚ କରିଛି ମନ୍ଦିର ଚତୁଃପାର୍ଶ୍ୱ। ସେପଟ ସାଇଡ଼ରେ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏ ବ୍ରିଜ୍ ହେଇଯାଇଛି ନୂଆ। ଏପଟେ ଲୋକମାନେ ସବୁ ନିଜର ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରୁଛନ୍ତି ଏବଂ ପିଣ୍ଡଦାନ ଏଠାରେ କରାଯାଏ, ତା ମାନ୍ୟତା ରହିଛି। ଏଠି ମା ଗଙ୍ଗାଙ୍କର ଏଠାରେ ତଳେ ତଳେ ଏଠି ମାଙ୍କ ଏଠି ପିଣ୍ଡଦାନ କଲେ, ଗଙ୍ଗାରେ ପିଣ୍ଡଦାନ